हेलो फ्रेंड्स जथाशीघ्र चैनल टी प्रथम सब्सक्राइब कर निंतु बढ़िया भोक आज आम आनी वर्ब्स रो फॉर्म्स आप जानपारे वर्ब रो प्रेजेंट फॉर्म अच्छी पास्ट फॉर्म अच्छी पास्ट पार्टिसिपल फॉर्म आगर भी आने तीन चार वीडियो ऑलरेडी शेयर करी छु ना सर जदि देखी ना जथाशीघ्र वीडियो लिस्ट रे चेक करके सीखी जातु आउ किछ नुवा को सिखंतु आज किछ नुवा देखंतु आप जानते बिगेट बिगेट माने कौन सर ଇମେଲ୍ ଟିକେ ଲେଖୁଛନ୍ତି ଆର୍ଟିକିଲ୍ ଟିକେ ଲେଖୁଛନ୍ତି କିଛି କହିବାକୁ ଚେଷ୍ଟା କରୁଛନ୍ତି ଏଇ ଯେଉଁ ପାଷ୍ଟ ଫର୍ମକୁ ଆସିଲା ବେଳକୁ ସମସ୍ତେ କ'ଣ କନଫ୍ୟୁଜ୍ ହେଇଯାଆନ୍ତି ପରଫେକ୍ଟ କହିଲା ବେଳକୁ କନଫ୍ୟୁଜ୍ ହୁଅନ୍ତି ତ ଯଦି ଆପଣମାନେ ଗୋଟେ ଚେଷ୍ଟା କରନ୍ତୁ ମନେ ରଖିବା ପାଇଁ ଗୋଟେ ଥର ଭିଡ଼ିଓ ଦେଖିଲେ ବି ହେବନି ଚେଷ୍ଟା କରନ୍ତୁ ଥରେ ଦୁଇଥର ତିନିଥର ଚାରିଥର ଦେଖିଲେ ଯାଇକି ଟିକେ ମୁହଁରେ ସ୍ମାଇଲ୍ ଆସିବ ଆଉ ସେ ସ୍ମାଇଲ୍ଟା ହିଁ ସାର୍ ଲର୍ଣ୍ଣିଂ ଦେଖିଲେ ସାର୍ ଲର୍ଣ୍ଣିଂ ନୁହଁ ମନେ ରଖିଥିବେ It's all about the after effect of the learning. That is the exact learning. Apno khali jodi ghoshi pakebe bi hobani sir. Seita digest heitwa dorkar sir. Yes. Tapare ame aro word ku jiba sir. Tapare kon hela sir? Shine achi sir. Shine mane jani parte kon? Chamakiba. Chamakiba. Shine, son, out, son. Tar past hobo past participle. Ta mane eta dita saman achi nai sir. Past ja past participle sir. Tapare sling sling mane? Sling mane jhuleiba sir. Jhuliba, jhuliba sir. ତା ପାଷ୍ଟ ପାଇଁ ଚଲା ସ୍ଲାଙ୍ଗ ଆଉ ପାଷ୍ଟ ପାର୍ଟିସିପଲ ବି ସ୍ଲାଙ୍ଗ ହେଇଯିବ ସାର୍ ବଡ଼ ବଡ଼ ୱାର୍ଡ ଗୁଡ଼ାକ ଆପଣ ଜାଣନ୍ତୁ ତାପରେ ସାର୍ ଟିୟର ଟିୟର ମାନେ ଟିୟର ମାନେ ଆସୁ ନା ନା ଏଠି ଟିଷ୍ଟ ସାର୍ ସେଇଟା ହବ ସାର୍ ଆପଣଙ୍କର ନାଉନ୍ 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 ଟିୟର ମାନେ ଆମର ଚିରିବା ସାର୍ ଚିରିବା ମାନେ କାଗଜଟା ଆପଣ ଆଇ ଆମ୍ ଟିୟରିଂ ଦ ପେପର ମୋ କାଗଜଟା ଚିରୁଛି ଆଉ ଗୋଟେ ଟିୟର ସାର୍ ଯେଉଁଟା କହିଲେ ତା ମାନେ ହେଲା ଲୁହ ସାର୍ ସେଇଟା ହେଲା ନାଉନ୍ ଏଇଟା ହେଲା ଭର୍ବ ଏଠି ତାର ପାଷ୍ଟ ଟେନ୍ସ ହେଲା ଟୋର୍ ପାଷ୍ଟ ପାର୍ଟିସିପଲ ସାର୍ ଟୋର୍ ତାପରେ ସାର୍ କ'ଣ ହେଲା ୱିନ୍ ପାଷ୍ଟ ଟେନ୍ସ ୱାନ୍ ଅଫ୍ ପାଷ୍ଟ ଫର୍ମ ଆଉ ପାଷ୍ଟ ପାର୍ଟିସିପଲ ବି ୱାନ୍ ରାଇଟ୍ ରୋଡ୍ ରିଡନ୍ ଜାଣିପାରିଲେ ରାଇଟ୍ ମାନେ କ'ଣ ଯେଉଁ ଚଢୁଛନ୍ତି ଆପଣ ଗାଡ଼ି ଚଢୁଛନ୍ତି ଘୋଡ଼ା ଚଢିବା ସବୁ ହେଇଯିବ ତାପରେ ହ୍ୟାଙ୍ଗ ହ୍ୟାଙ୍ଗ ମାନେ ଝୁଲିବା ଝୁଲିବା ହଙ୍ଗ ହେଲା ପାଷ୍ଟ ପାଷ୍ଟ ଫର୍ମ ହଙ୍ଗ ହେଲା ପାଷ୍ଟ ପାର୍ଟିସିପଲ ଫର୍ମ ହେଇଗଲା ସେମିତି ଲେଣ୍ଡ ଲେଣ୍ଡ ମାନେ ଅଧିକା ଭଲ କିନା ଶିଖିବାକୁ ଚାହୁଁଛନ୍ତି କିଛି ଫ୍ରେଣ୍ଡସ୍ ବି ଆସିଲେଣି ଆପଣମାନେ ଆଉ ଟାଇମ୍ ଲେଟ୍ କାହିଁକି କରୁଛନ୍ତି ଆଚାର ଯିବାର ଯାଇ ଆସନ୍ତୁ ନିଜର ଟିକେ ସମୟ ସ୍ପେଣ୍ଡ କରନ୍ତୁ ହଁ ନିଶ୍ଚିତ ଇଂଲିଶ କହିବାର ଯେଉଁ ସ୍ୱପ୍ନ ଇଂରାଜୀ ଲେଖିବାର ଯେଉଁ ସ୍ୱପ୍ନ ଇଂରାଜୀ ବୁଝିବାର ଯେଉଁ ସ୍ୱପ୍ନ ସେଇଟା ଫୁଲଫିଲ୍ କରିବେ ପର୍ସନାଲିଟି ଡେଭଲପ୍ କରିବେ ନିଜର ଗୋଟେ ନୂଆ ଇମେଜ୍ କ୍ରିଏଟ୍ କରିବେ ଆଉ ବେଶୀ ଦିନ ନାହିଁ ମାସେ ଦୁଇ ମାସ ତିନି ମାସ ହାର୍ଡ଼ଲି ସେତିକି ଟାଇମ୍ ଦରକାର ମାସେ ଦୁଇ ମାସ ତିନି ମାସ ଭିତରେ ଆପଣ ଗୋଟେ 101% ଗୋଟେ ଚେଞ୍ଜ ପାଇବେ ନିଜ ଭିତରେ ବିଲକୁଲ ସାର୍ ଆଉ ସେଥିପାଇଁ ଇଂଲିଶ ମାନିଆ If you like the video, please subscribe our channel and don't forget to click the bell icon so that you'll get notification for the upcoming